ହ୍ୟାଲୋ ଫ୍ରେଣ୍ଡସ୍ ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ତ ଫ୍ରେଣ୍ଡସ୍ ଆଜି ଆମେ ଗୋଟିଏ ନୂଆ ବିଷୟ ଆଲୋଚନା କରିବା ଏବଂ ବିଷୟଟି ହେଉଛି ମହାଭାରତର ଐତିହ୍ୟ ଅର୍ଥାତ୍ ଆମେ ଦେଖିବା ସଂସ୍କୃତରେ ଯେଉଁ ମହାଭାରତ ମହାକାବ୍ୟ ରଚନା ହୋଇଥିଲା ତାହାର ଐତିହାସ କ'ଣ ଥିଲା ଏବଂ ପ୍ରଥମ ଅବସ୍ଥାରେ ଏହି ମହାଭାରତର ରୂପ କିଭଳି ମଧ୍ୟ ରହିଥିଲା ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି କି ଯେ ଆମେ ଜାଣିଛନ୍ତି ହିନ୍ଦୁ ଧର୍ମର ଚାରିଗୋଟି ବେଦ ଶହେ ଆଠ ଉପନିଷେଦ ଅଷ୍ଟାଦଶ ପୁରାଣ ଏବଂ ଅନେକ ଗୁଡ଼ିଏ ଉପପୁରାଣ ଗୁଡ଼ିକ ରଚିତ ହୋଇଛି କିନ୍ତୁ ସେମାନଙ୍କ ମଧ୍ୟରେ ଯଦି ଆମେ ଆଲୋଚନା କରନ୍ତି ଦୁଇ ଗୋଟିଏ ମହାକାବ୍ୟ ମଧ୍ୟ ରହିଛି ସେ ଦୁଇ ଗୋଟିଏ ମହାକାବ୍ୟ ମଧ୍ୟରେ ଗୋଟିଏ ହେଉଛି ରାମାୟଣ ବାଲ୍ମିକୀ ବାଲ୍ମିକୀକୃତ ଏବଂ ବ୍ୟାସଦେବକୃତ ମହାଭାରତ ମଧ୍ୟ ରହିଛି ଏହି ଦୁଇ ଗୋଟିଏ ମହାକାବ୍ୟ କେବଳ ଭାରତ ବର୍ଷରେ ନୁହେଁ ସମଗ୍ର ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଏହି ଦୁଇ ଗୋଟିଏ ମହାକାବ୍ୟର ମହତ୍ଵ ମଧ୍ୟ ବହୁତ ରହିଛି ଏବଂ ଏହି ଦୁଇ ଗୋଟିଏ ମହାକାବ୍ୟ ଯେହେତୁ ଧର୍ମକୁ ଆଧାର କରିକି ରହିଛେ ତା' ପାଇଁ ମଧ୍ୟ ଏହି ଦୁଇ ଗୋଟିଏ କାବ୍ୟ ଏହି ଯେଉଁ ଦୁଇ ଗୋଟିଏ ମହାକାବ୍ୟ ରହିଛି ଏହା ମାନେ ମାନେ ଗୃହେ ଗୃହେ ମଧ୍ୟ ପୂଜିତ ମଧ୍ୟ ଏହି ଗ୍ରନ୍ଥ ହୁଏ ଯାହାଦ୍ୱାରା କି ତ ବନ୍ଧୁ କ'ଣ ଆମେ ଏଇ ଯେଉଁ ବି ଆଜି ଆମେ ଯେଉଁ ବିଷୟବସ୍ତୁ ରହିଛି ଯେ ମହାଭାରତର ଐତିହ୍ୟ କ'ଣ ତାହାକୁ ମଧ୍ୟ ଏହି ପର୍ଯ୍ୟାୟରେ ଆମେ ଆଲୋଚନା କରିବା ତ ବନ୍ଧୁକ ତୁମେମାନେ ଦେଖିପାରୁଥିବ ଏବଂ ମୁଁ ସବୁବେଳେ ଯେଉଁଭଳି ସବୁବେଳେ କୁହେ ଆଜି ମଧ୍ୟ ସେଇ କଥା କହୁଛି କି ବନ୍ଧୁ କ'ଣ ମୁଁ ଚାହିଁଥିଲେ ମଧ୍ୟ ଆପଣମାନଙ୍କୁ କ'ଣ ନା କେବଳ ଶବ୍ଦ ମାଧ୍ୟମରେ କହିପାରନ୍ତି କିନ୍ତୁ ବନ୍ଧୁ କ'ଣ ଡାଇରେକ୍ଟ ତୁମମାନଙ୍କୁ ପି ଡ଼ିଏ ମାଧ୍ୟମରେ ଏଭଳି କହିବାର ଉଦ୍ଦେଶ୍ୟ ହେଉଛି କି ତୁମେମାନେ ଡାଇରେକ୍ଟ ନୋଟ୍ ମଧ୍ୟ ଏଥିରୁ କରିପାରିବ ଏବଂ ଯା ଯେଉଁମାନଙ୍କର ଆବଶ୍ୟକ ସେମାନେ ନୋଟ୍ କରିକି ରଖିପାରିବେ ଏବଂ ସିଧାସଳଖ ଭାବରେ ତୁମେ ବହିଗୁଡ଼ିକୁ ଦେଖି ମଧ୍ୟ ପାରିବ ଯେ କେଉଁ ବହିର ମାନେ କେଉଁଠି ଏହା ଉଲ୍ଲେଖ ରହିଛି ବା ବର୍ଣ୍ଣନା ରହିଛି ଏହା ହେଉଛି ସ୍ୱର୍ଗଣା ପର୍ବର গোটিয়ে মানে যে উদয় সম্পাদন করছেন উদয়নাথ ষড়ঙ্গী সেই গ্রন্থটি আপনার যদি মার্কেট রু কিপারে তো তাহলে বহুসুন্দর ভাবে লেখা যাই তো বন্ধু কোণ আমি চলতু বিষয়বস্তুকে ଆଗେଇ ନେବା ତ ବନ୍ଧୁକ ଦେଖନ୍ତୁ ମହାଭାରତର ଐତିହାସ ଐତିହ୍ୟ କ'ଣ ରହିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା ତ ବନ୍ଧୁକ ଦେଖନ୍ତୁ ମହାଭାରତ ହେଉଛି ଭାରତବର୍ଷର ଏକ ଜାତୀୟ ମହାକାବ୍ୟ ଆମ ସମଗ୍ର ଭାରତବର୍ଷରେ ଏହା ହେଉଛି ଗୋଟିଏ ଜାତୀୟ ମହାକାବ୍ୟ ସମଗ୍ର ଭାରତବର୍ଷ ଜୀବନର ଚିତ୍ର ଏଥିରେ ପ୍ରତିଫଳିତ ହୋଇଥାଏ ଆମ ଭାରତର କୁହା ହେନି କି ରାଜନୈତିକ ଅର୍ଥନୈତିକ ସାମାଜିକ ସାଂସ୍କୃତିକ ଚାଲି ଚଳଣି ରୀତିନୀତି ସବୁକିଛି ଆମ ଏହି ମହାଭାରତରେ ପ୍ରତିଫଳନ ହୋଇଥାଏ ଏବଂ ଏହି ମହାଭାରତ ଆହୁରି ଗୋଟିଏ କଥାର କହି ରଖୁଛି ଯେ ପ୍ରଥମେ ବ୍ୟାସଦେବ মহ মাভাৰতকু ৰচনা কৰিৱৰ্তী অৱস্থাৰে বিভিন্ন আঞ্চলিক ভাষাৰে এই মহাভাৰতৰ বিভিন্ন বিভিন্ন কণ ন বিভিন্ন আঞ্চলিক ভাষাৰে ৰচিত হৈ যেমিতিক আম সংস্কৃতি যে বাসদেৱকৃত মহভাৰত ওড়িয়েৰে যে ভাৱে চাৰলা দাস লিখিছিল সেইবুলি বংা ভাষা আছামী ভাষা বিভিন্ন ভাষাৰে অনুবাদ অনুবাদ নিজস্ব মৌলিক मौलिक सृष्टिर परिचय दिन्छ जोपरिक अब सारा दास त प्रत्येक आंचलिक भाषा मौलिकता रहेछ किन शुद्ध महाभारत हिसाब हिसाबले समस्त संस्कृत महाभारत जुटा व्यासदेवकृतको हिँड शुद्ध महाभारत कुरा त जहाँ हौ फ्रेन्डस देख भारतवर्ष दे प्राग ऐतिहासिक को प्राग ऐतिहासिक को विभिन्न जाति धर्म वर्ण गोष्ठी लोक लोके एकत्र बासवास কৰি আছুলে আমাৰ প্ৰাগ ঐতিহাসিক কাতে যে প্ৰস্তৰ যুগ আৰু প্ৰস্তৰ যুগ পৰে যেতিয়া আমি ইণ্ডোপি চিভিলাইজেচন কথা কৈপাৰি আমি হৰপা সভ্যতা জান্ত সমস্ত এই বিশা ভূখণ্ডৰে বিধতা সত্তে একতাৰ সূত্ৰৰে বান্ধি ৰখিবাৰ এই জাতীয় মহত্বপূৰ্ণ ভূমিকা নিৰ্বাহ কৰিছে সমস্ত গোটেই সূত্ৰৰে বান্ধিব এই মাকাৱ্যৰ ভূমিকা ৰাৰতীয় মানৰ জাতীয় চৰিত্ৰ গঠন কৰাৰ মাভাৰতৰ মানে গ্ৰন্থ প্ৰচুৰ পৰিমাণৰে প্ৰেৰণা যোগাইছে কেৱল ଯେ ଏହା ଧାର୍ମିକ ଆଧାର ତା ନୁହେଁ ଏହା ସାଂସ୍କୃତିକ ଆଧାର ତଥା ନୈତିକତା ଶିକ୍ଷା ଏବଂ ମାନବୀୟତାକୁ ମଧ୍ୟ ଏହି ମହାକାବ୍ୟ ଦୁଇଟି ଉଲ୍ଲେଖ କରୁଥିବାରୁ ଏହାର ଭୂମିକା ଯଥେଷ୍ଟ ରହିଛି ତେଣୁ ଭାରତୀୟ ଜାତୀୟ ସମିତି ଗଠନ କରିବାରେ ସଂସ୍କୃତ ମୂଳ ମହାଭାରତ ସହିତ ପୂର୍ବ ଭାରତର ପୂର୍ବ ଭାରତର ଓଡ଼ିଆ ବଙ୍ଗଳା ଏବଂ ଆସାମୀୟ ଆଞ୍ଚଳିକ ମହାଭାରତ ଗୁଡ଼ିକର ବହୁ ଭାବରେ ସହାୟତା ମଧ୍ୟ କରିଛନ୍ତି ଯଦି ଆମେ କହିବା ତେଣୁ ଜାତୀୟ ସଂତି ଗଠନ କରିବାରେ ଏହି ମହାଭାରତର ବିଶେଷ ଭୂମିକା ମଧ୍ୟ ରହିଛି ଯଦି ଆମେ ଆଲୋଚନା କରିବା ଭାରତୀୟ ଧର୍ମ ଭାରତୀୟ ସାହିତ୍ୟ ଏବଂ ସଂସ୍କୃତି କଳା ସ୍ଥାପତ୍ୟ ଭାଶ୍ଚର୍ଯ୍ୟ ସମାଜ ନୃତ୍ୟ ଗୀତ ନାଟକ କାବ୍ୟ ପ୍ରଭୃତିକୁ ମଧ୍ୟ ସମୃଦ୍ଧ କରିବାରେ ମହାଭାରତର ଯଥେଷ୍ଟ ପ୍ରେରଣା ମଧ୍ୟ ଦେଇଅଛି তো দেখবা জয় জয় এবং ভারত এবং মহাভারত অর্থাৎ আমি যে বর্তমান মহাভারত দেখুম এ বহুতগুড়ি এডিসন হয়েসারি বা বিভিন্ন বহু থর এ পরিবর্তন পরিবর্তন হয়ে যাইছে আমি বর্তমান পর্যায়ে যেটা দেখুম সি আমার বহু থর মানে বহু এডিশন ই পূর্বর যাইসারিছে অর্থাৎ ইার প্রথম এডিসনটা কোথাও আমি তাকে দেখা বা প্রথম অবস্থায় মহাভারত রূপ কিভাবে লাগে দেখা এ প্রথম অবস্থার এই মহাভারতের নাম লা জয় বা জয় কুয়া কিন্তু জয়র পরবর্তী অবস্থায় ভারত হল এবং তার পরবর্তী অবস্থায় মহাভারত নামে নামিত হল তো বন্ধুক দেখি কোন হয়েছে না বর্তমানে আমি যে প্রচলিত বিশাল মহাভারত গ্রন্থ গ্রন্থ দেখুমান তো এ প্রথম জয় এবং ভারত নামের রচনা করা জয় এবং ভারত নামে ରଚନା କରାଯାଇଥିଲା ପ୍ରଥମରୁ ଏହା କ୍ଷୁଦ୍ର ଆକାରରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ବିରାଟ ରୂପ ଧରିଥିଲା ଅର୍ଥାତ ପ୍ରଥମ ଅବସ୍ଥାରେ ଏହା ଏତେ ବଡ଼ ଗ୍ରନ୍ଥ ନଥିଲା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏରେ କ'ଣ ହେଇଥିଲା ନିଜର କଳବୀରକୁ ବିସ୍ତାର କରିଥିଲା କିଭଳି ଆମେ ଦେଖିବା ଏହି ଗ୍ରନ୍ଥ ପ୍ରଥମେ କେବଳ ପାଣ୍ଡବ ଏବଂ କୌରବମାନଙ୍କର ପାରିବାରିକ କାହାଣୀରେ ସୀମିତ ଥିଲା କେବଳ କିନ୍ତୁ ପ୍ରକୃତ କଥା ଥିଲା ପାଣ୍ଡବ ଏବଂ କୌରବମାନେ ହିଁ ଥିଲେ ଯାହା ବି ହେଉ ମହାଭାରତ ଛୋଟ ହେଉ ବଡ଼ ହେଉ କି ଏହାର ଆଦ୍ୟାବସ୍ଥାରୁ ପାଣ୍ଡବ କୌରବମାନେ ହିଁ ଥିଲେ କିନ୍ତୁ ସମୟର ପରବର୍ତ୍ତୀ ରେ ଶତସହସ୍ର ସଂହିତା ନାମରେ ଏହା ରଚିତ ହୋଇଥିଲା ଶତସହସ୍ର ସଂହିତା ନାମରେ ପରବର୍ତ୍ତୀ ଅବସ୍ଥାରେ ହେଲା ଏବଂ ଅଷ୍ଟମ ଶତାବ୍ଦୀ ବେଳକୁ ଏହି ଗ୍ରନ୍ଥ ସମଗ୍ର ଭାରତୀୟମାନଙ୍କର ମହାକାବ୍ୟରେ ପରିଣତ ହୋଇଥିଲା ତ ଇଏ ଅଷ୍ଟମ ଶତାବ୍ଦୀ ବେଳକୁ ଇଏ ବହୁତ ପପୁଲାର ମଧ୍ୟ ହୋଇସାରିଥିଲା ପାଣ୍ଡବମାନେ କୌରବମାନଙ୍କ ଉପରେ ବିଜୟ ହାସଲ କରିଥିବାରୁ ଏହି ଗ୍ରନ୍ଥର ନାମ ଥିଲା ଜୟ ଯେହେତୁ ଜୟ ହାସଲ କରିଥିଲା ପାଣ୍ଡବମାନେ କୌରବମାନଙ୍କ ହୋଇପାରେ ତେଣୁ ଏହାର ଜୟ ଥିଲା ଏହାର ପ୍ରଥମ ଅବସ୍ଥାରେ ମହାଭାରତର ପ୍ରଥମ ନାମ ଥିଲା ଜୟ ଏବଂ ଜୟ ଗ୍ରନ୍ଥରେ আঠ হাজাৰ ৰূ দশাৰ শুল্ক থাকো বৰ্তমান টাইমে এয়া হ'ল এক লক্ষ শ শুল্ক বিশিষ্ট সাৰ মাভাৰত লক্ষে তিৰিছৰু লক্ষে তি শুল্ক ৰূপ বৰ্তমান টাইমত আমি যদি দেখিবা সেই টাইমৰ কোন ঠাই ট'টাল আঠৰু দশ হাজাৰ শুল্ক থকা এয়া বিকশিত হৈ ভাৰত নাম ধৰিছিল জয় যেতিয়া এই বহি নাম থকা জয় সেইবাবে ইক্স সংখ্যা তিনি আঠৰু দশ হাজাৰ কিন্তু ভাৰত নাম ধাৰণ কালু এতিয়া চবিছ হাজাৰ শুল্কেৰে পৰিণত ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାଳକ୍ରମେ ଏହି ଚବିଶ ହଜାର ଶୁଳ୍କ ବିଶିଷ୍ଟ ଜୟ ବା ଭାରତ ଗ୍ରନ୍ଥ ସହିତ ସମଗ୍ର ଭାରତୀୟମାନଙ୍କର ଚିନ୍ତା ଚେତନା ସଂଯୁକ୍ତ ହୋଇ ଏକ ବିଶାଳ ଗ୍ରନ୍ଥରେ ପରିଣତ ହୋଇଗଲା ଏବଂ ଏହି ଚବିଶ ହଜାର ଶୁଳ୍କ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ରୂପାନ୍ତରିତ ହେଲା ଏବଂ ରୂପାନ୍ତରିତ ହେଲା ଏବଂ ଗ୍ରନ୍ଥ ମଧ୍ୟରେ ଉଲ୍ଲେଖ ଅଛି ଯାହା ନାହିଁ ଭାରତ ତାହା ନାହିଁ ଜଗତେ ଅର୍ଥାତ ଭାରତର ସମଗ୍ର সমত্ৰ সমগ্ৰ জগতৰ সমস্ত কথা মহাভাৰতৰ বিষয়বস্তু সৈতে কাক্ৰমে সংযুক্ত হ'ল অৰ্থাৎ যা নাই ভাৰতে তাহ নাই জগতে অৰ্থাৎ ভাৰতৰ সবু মানে সমস্ত কথা এই মহাভাৰতৰ বিষয়বস্তু ରହିଲା ଏବଂ ଏହା କାଳକ୍ରମେ ସବୁ ଧୀରେ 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 ସଂଯୁକ୍ତ ହେଲା ଭାରତବର୍ଷରେ ବିଭିନ୍ନ କିମ୍ବଦନ୍ତୀ ବିଭିନ୍ନ ଉପାଖ୍ୟାନ ନୀତି ଆଉ ଦର୍ଶନ ତଥା ଧର୍ମ ରାଜନୀତି ଭଳି ପ୍ରତ୍ୟେକ ବିଷୟକୁ ଏହି ମହାଭାରତରେ ସଂଯୋଗ ମଧ୍ୟ କରାଗଲା ଏବଂ ଉତ୍ତର ଭାରତରେ ଲିଖିତ ମହାଭାରତ ଗ୍ରନ୍ଥରେ ବୟାଶ ବୟାଅଶୀ ହଜାର ଶହେ ଛତିଶ ଶୁଳ୍କ ଥିଲାବେଳେ ଦକ୍ଷିଣ ଭାରତର ରଚିତରେ ପଞ୍ଚାନବେ ପଞ୍ଚାନବେ ହଜାର ପାଞ୍ଚଶହ ଛୟାଅଶୀଟି ଶୁଳ୍କ ରଚନା କରାଯାଇଥିଲା ଏବଂ ଏହା ଉତ୍ତର ଭାରତରେ ଏକ ବୟାଅଶୀ ହଜାର ଶୁଳ୍କ ଶହେ ଛତିଶଟି ଥିଲାବେଳେ ଏହା ଦକ୍ଷିଣ ଏହା ଦକ୍ଷିଣ ଭାରତରେ କ'ଣ ପଞ୍ଚାନବେ ପଞ୍ଚାନବେ ହଜାର ଆଠଶହ ପଞ୍ଚାଅଶୀ ଶୁଳ୍କ କରାଯାଇଥିଲା देखाए किन वर्तमान आम उपलब्धि महाभारत ग्रन्थर चतुर्थ शताब्दी शताब्दीले रचित हु गवेषक म अनुमान कति जो बर्तमान जुटा चाहिँ चतुर्थ शताब्दी शताब्दीहरू रचित हुन्छ वर्तमान महाभारतर स्तर दे विकास लाभ गरिछ प्रथम स्तर जय द्वितीय स्तर भारत ए तृतीय स्तर स्तरले एकलक्ष श्लोक विशिष्ट महाभारत ग्रन्थको रूपान्तरित त महाभारत रचना परम्परे तिनोटी स्तर रचित ग्रन्थ म सठिक रचना काल निरूपणा सम्भवपर ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ ତ ବୈଦିକ ମହାଭାରତ ରଚନା କାଳ ହୋଇ କାଳ ହୋଇନଥିବା ଗବେଷକ କ'ଣ ୱେଣ୍ଟର୍ନିକ୍ କହିଛନ୍ତି ୱେଣ୍ଟର୍ନିକ୍ କହିଛନ୍ତି ଯେ ମହାଭାରତ ବୈଦିକ କାଳରେ ରଚିତ ହୋଇନାହିଁ ବୈଦିକ କାଳର ପରବର୍ତ୍ତୀ ଅବସ୍ଥାରେ ଏହି ମହାଭାରତର କ'ଣ ହେଇଛି ସଙ୍କଳନ ବା ରଚିତ କରାଯାଇଛି ସେ କହିଛନ୍ତି ବୌଦ୍ଧ ଯୁଗ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଚତୁର୍ ଖ୍ରୀଷ୍ଟପୂର୍ବ ଚତୁର୍ଥରୁ ପୁଣି ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଏଇ ବୟାଅଶୀ ହଜାର ଶୁଳ୍କ ବିଶିଷ୍ଟ ମହାଭ୍ରତ ରଚନା କରାଯାଇଥିଲା ଅର୍ଥାତ୍ ଖ୍ରୀଷ୍ଟା ଖ୍ରୀଷ୍ଟପୂର୍ବ ଚତୁର୍ଥରୁ ପୁଣି ଖ୍ରୀଷ୍ଟାବ୍ଦ ଚତୁର୍ଥ ମଧ୍ୟରେ ବୟାଅଶୀ ହଜାର ଶୁଳ୍କ ବିଶିଷ୍ଟ ମହାଭ୍ରତ ରଚନା কৰাই লমে এতিয়া জানিলে ক' না মহাৰতৰ প্ৰথমে থকা অৱস্থা ক' না আঠৰু দশ হাজাৰ শুল্ক থকা ক'লা ন জয়া নামৰ নামিতা পৰৱৰ্তী অৱস্থাৰে চৌবিশ হাজাৰ শুক্কু হ'ল তাৰ নাম দিয়া গ'ল ভাৰত পৰৱৰ্তী অৱস্থাৰে উত্তৰ পটৰ ওলায় কেতে ন বয়াশী হাজাৰ বয়াশী হাজাৰ শুক্স থকা দক্ষিণ পটৰু আমি পঞ্চানব্বৈ হাজাৰ শুল্ক পাঁচশ কেতে গোটেই শ্বল্ক আমি দেখিলে বৰ্তমান টাইমে ত' ইয়ে থকা বয়াশী হাজাৰ তিনিশ

କିନ୍ତୁ ପରବର୍ତ୍ତୀ ସମୟରେ ଏହି ପ୍ରଧାନ କାହାଣୀ ସହିତ ଭାରତୀୟମାନଙ୍କର ଜୀବନ ଜିଜ୍ଞାସା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ସଂଯୁକ୍ତ ହେବା ଦ୍ୱାରା ଏହାର କରବେଳ କଳେବର କ'ଣ ବିଶାଳ ହେଲା ବିଶାଳ ରୂପ ଧାରଣ କରିଥିବାର କୁହାଯାଇପାରେ ବେଦ ଯେତେବେଳେ ଅଧ୍ୟୟନ ନିମିତ୍ତେ ସବୁ ବର୍ଗର ଲୋକମାନଙ୍କ ପାଇଁ ଅଭିପ୍ରେତ ହୋଇପାରିନଥିଲା ଯେତେବେଳେ ବେଦ ରଚିତ ହେଲା ଏହା ସମସ୍ତଙ୍କ ପାଇଁ କ'ଣ ପଢ଼ିବା ପାଇଁ ଉପଯୁକ୍ତ ହୋଇପାରିଲା ନାହିଁ ସେହି ସମୟରେ ରଚିତ ହୋଇଥିଲା ମହାଭାରତ ଏବଂ ପଞ୍ଚମ ବେଦ ରୂପରେ ଏହା ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଥିଲା ଯେହେତୁ ବେଦକୁ କେବଳ ବ୍ରାହ୍ମଣମାନେ ପଠନ କରୁଥିଲେ ବା ସମସ୍ତେ ଅଧ୍ୟୟନ କରିପାରୁନଥିଲେ ତ ପଞ୍ଚମ ବେଦ ରୂପେ ମହାଭାରତ ଆସିଲା ଏବଂ ଏହା କ'ଣ ହୋଇଥିଲା ନା ସମଗ୍ର ଜନସାଧାରଣଙ୍କର ଜୀବନକୁ କ'ଣ କରୁଥିଲା ଉତ୍ତମ ରୂପେ ସଜାଣୁ ମଧ୍ୟ ଥିଲା ତ ମହାଭାରତ ହେଲା ସକଳ ମାନବ ଜାତିର ଜ୍ଞାନ ବିଜ୍ଞାନର ମଧ୍ୟ ଭଣ୍ଡାର ଥିଲା କିନ୍ତୁ ମହାଭାରତ ଗ୍ରନ୍ଥ ମଧ୍ୟରେ ଭୀଷ୍ମ ଓ ପାଣ୍ଡବମାନଙ୍କର ଜନ୍ମ ପ୍ରସଙ୍ଗ ଯେତେବେଳେ ମହାଭାରତ ଗ୍ରନ୍ଥ ହେଲା ଭୀଷ୍ମ ଆଉ ପାଣ୍ଡବମାନଙ୍କର ଜନ୍ମ ପ୍ରସଙ୍ଗ ଦୁଷ୍ମନ୍ତ ଶକୁନ୍ତଳା ନଳ ଦମୟନ୍ତୀ ଯ ଆଉ ରାମ ସୀତାଙ୍କ ସମ୍ବନ୍ଧରେ ଅନେକ ଉପଖ୍ୟାନମୂଳକ କାହାଣୀ ସହିତ ସଂଯୁକ୍ତ ହୋଇଥିବାରୁ ଏହାର କଳବର ମଧ୍ୟ ବୃଦ୍ଧି ପାଇଲା ତ ଏଥିରେ ଦୁଷ୍ମନ୍ତ ଶକୁନ୍ତଳା ନଳ ଦମୟନ୍ତୀ କେବଳ ଦେଖ ପାଣ୍ଡବ କୌରମାନଙ୍କର ଯୁଦ୍ଧ ପଛରେ ଥିବା ମାନେ ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା ଅନେକ ଗୁଡ଼ିଏ କାରଣ ରହିଛି ଏବଂ ସେ କାରଣ ଗୁଡ଼ିକ ଧୀରେ ଧୀରେ ସଂଯୁକ୍ତ ହୋଇକି ଏହା ବୃଦ୍ଧି ପାଇବାକୁ ଲାଗିଲା ଏତଦ୍ ବ୍ୟତୀତ ହରିବଂଶ ପର୍ବ ଭାଗବତ ଗୀତା ବିଷ୍ଣୁ ପୁରାଣ ଭବିଷ୍ୟ ପୁରାଣ ପ୍ରଭୃତି ଅଷ୍ଟାଦଶ ପୁରାଣରେ ଥିବା ଉପଖ୍ୟାନ ଗୁଡ଼ିକୁ ଏହି ମହାଭାରତରେ କ'ଣ ହେଲା ବର୍ଣ୍ଣିତ କରାଗଲା ଏବଂ ମହାଭାରତ ଗ୍ରନ୍ଥ ଅଠର ଗୋଟିଏ ପର୍ବରେ ବିଭକ୍ତ ମଧ୍ୟ ହୋଇଗଲା ଏବଂ ପର୍ବ ନାମରେ ବିଭାଜନ ଶୈଳୀ ବହୁତ ପରେ ରଚି ତାମାନଙ୍କ ଦ୍ୱାରା ନାମକରଣ କରାଯାଇଥିବା ଅନୁମାନ କରାଯାଇଛି ଏ ଯେଉଁ ପର୍ବ ନାମଟି ହେଉଛି କ'ଣ ପର୍ବ ବିରାଟ ପର୍ବ ଉଦ୍ୟୋଗ ପର୍ବ ଓ ସଭା ପର୍ବ ଏଇ ଯେଉଁ ପର୍ବ ନାମରେ ବିଭାଜିତ ହେଲା ଏହାକୁ ପରବର୍ତ୍ତୀ ଅବସ୍ଥାରେ କିଏ ନାମକରଣ କରିଥିଲା ବୋଲି ମଧ୍ୟ କୁହାଯାଇପାରେ କୁହାଯାଇଛି গ্রন্থ রচনা পর্ব নামে বিবাহীকরণ করা যেত প্রথমে অবস্থা লা জয়ী বা জয় সেতবে এর পর্ব নাম সব ভাগভাগ হয়েমি না ভারত রচনা বেড়ে এখন পর্ব নামে বিবাহীকরণ করা যাই কিন্তু ভারত যেত রচনা করলাম অর্থাৎ যাবিশ হাজার শুক্ক মহভারতের দ্বিতীয় স্তর মহাভারত তিনোটি স্তর দিয়ে কন হয়েছে না অতিক্রম করছে গোটা হল জয় গোটি হচ্ছে ভারত গোটি হচ্ছে মহাভারত তো দেখ ତ ଯେଉଁ ଭାରତବେଳକୁ ଚବିଶ ହଜାର ଶୁଳ୍କ ଥିଲା ତ ସମଗ୍ର ମହାଭାରତ ମହାକାବ୍ୟ ଦ୍ୱିତୀୟ ସ୍ତରର ରଚନା ମେଳକୁ ଅଠରଟି ପର୍ବରେ ବିଭାଜିତ କରାଯାଇଥିବା ଗବେଷକମାନେ ମଧ୍ୟ ମତ ଦେଇଛନ୍ତି ତାପରେ ଆମେ ଦେଖିବା ମହାଭାରତ ଗ୍ରନ୍ଥର କିଭଳି ଭାବରେ ବିକାଶ ହୁଏ ମହାଭାରତ ଗ୍ରନ୍ଥର ବିକାଶ କେଉଁଭଳି ଭାବରେ ହେଇଛି ଆମେ ଦେଖିବା ମହାଭାରତ ଗ୍ରନ୍ଥର ଥିବା କାହାଣୀଟି ମୁଖ୍ୟତଃ ଧୂତରାଷ୍ଟ୍ର ଏବଂ ପାଣ୍ଡବ ପୁତ୍ରମାନଙ୍କର ମହାଭାରତର କାହାଣୀ କ'ଣ ରହିଛି ବିଗଣ ଦେଖ ମହାଭାରତ ଗ୍ରନ୍ଥରେ କାହାଣୀ ମୁଖ୍ୟତଃ ଧୂତରାଷ୍ଟ୍ର ପୁତ୍ର ଏବଂ ପଣ୍ଡବପୁତ୍ରମାନଙ୍କ ମଧ୍ୟରେ ହସ୍ତିନାର ରାଜସିଂହାସନକୁ କେନ୍ଦ୍ର କରି ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ କେନ୍ଦ୍ର କରି ଗଢ଼ି ଉଠିଥିଲା କିନ୍ତୁ ପରବର୍ତ୍ତୀ ସମୟକୁ କ'ଣ ହେଲା ନା ଏହି ସଂକ୍ଷିପ୍ତ ପ୍ରସଙ୍ଗ ସହିତ ଭାରତୀୟମାନଙ୍କର ଚିନ୍ତା ଚେତନା ସମ୍ବଳିତ ବିଭିନ୍ନ ଗ୍ରନ୍ଥ ପୁରାଣ ଉପଖ୍ୟାନ ସଂଯୁକ୍ତ ହୋଇଥା ବିଶାଳ ମହାକାବ୍ୟରେ ପରିଣତ ହୋଇଥିଲା ଅର୍ଥାତ୍ ଦେଖ ଏହି ବହିଷ୍ଟିର ଗ୍ରନ୍ଥର ଯେଉଁ କଳେବର ବା ଏହାର ଯେଉଁ ସ୍ୱଳ୍ପ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି କ'ଣ ନା ପ୍ରଥମ ଅବସ୍ଥାରେ ଏହା କେବଳ ପାଣ୍ଡବ କୁରୁଙ୍କର ଯୁଦ୍ଧ ହିଁ ବର୍ଣ୍ଣିତ ଥିଲା ଆଉ କିଛି ନଥିଲା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଅନେକ ଗୁଡ଼ିଏ ଉପଖ୍ୟାନ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅନେକ ଗୁଡ଼ିଏ ପୁରାଣର ସାରାଂଶ ସଙ୍ଗେ ସଙ୍ଗେ ଭାରତୀୟମାନଙ୍କର ଜୀବନଯାପନ ଶୈଳୀ ତାଙ୍କର ରାଜନୀତି ତାଙ୍କର ଅର୍ଥନୀତି ତାଙ୍କର ସବୁ କିଛି କି ଧୀରେ ଧୀରେ ଏଥିରେ କ'ଣ ହେଲା ନା ସ୍ଥାନ ଦିଆଯାଇଥିବାରୁ ଧୀରେ ଧୀରେ ଏହି ଗ୍ରନ୍ଥର କ'ଣ କଳେବର ବୃଦ୍ଧି ପାଇବାକୁ ଲାଗିଲା ମହାଭାରତର ମୁଖ୍ୟ ନାୟକ ସହିତ ଅନେକ ଉପଖ୍ୟାନ ମଧ୍ୟ ପ୍ରସଙ୍ଗ କ୍ରମେ ସାମାନ୍ୟ ସମ୍ପର୍କ ଥିଲାବେଳେ କେତେକ ଉପଖ୍ୟାନର କୌଣସି ସମ୍ପର୍କ ନାହିଁ ମଧ୍ୟ ପୁରାଣ କିମ୍ବଦନ୍ତି ବ୍ରାହ୍ମଣ ଧର୍ମର ଦର୍ଶନ ରହିଛି ନୀତି ରହିଛି ନିୟମ ରହିଛି ଏବଂ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠତ୍ୱ ସମ୍ବଳିତ ଅନେକ ଉପଖ୍ୟାନ ମହାଭାରତ ଗ୍ରନ୍ଥରେ ମଧ୍ୟ ରହିଛି ଏବଂ ମହା ଆକାଶ ତତ୍ଵ ଭୌଗୋଳିକ ତତ୍ଵ ଆଞ୍ଚଳିକ ଉପଖ୍ୟାନ ବିଷ୍ଣୁଙ୍କ ସମ୍ବନ୍ଧୀୟ ଉପଖ୍ୟାନ ଶୈବ ସମ୍ବନ୍ଧୀୟ ଉପଖ୍ୟାନ ରୂପକଥା ରହିଛି ପରିରାଇଜର କଥା ମଧ୍ୟ ରହିଛି ନୀତି କଥା ମଧ୍ୟ ରହିଛି କାବ୍ୟ ସୌନ୍ଦର୍ଯ୍ୟ ରହିଛି ଏବଂ ଗଦ୍ୟ ସାହିତ୍ୟ ଶିକ୍ଷା ରହିଛି ଗଳ୍ପ ରହିଛି ପ୍ରଭୃତିକୁ ନେଇ ମହାଭାରତର ଅଚେତାମାନେ ଅତି ସୁନ୍ଦର ଭାବେ

কৰা ধীৰে ধীৰে যা হ' মাভাৰতৰ ধীৰে ধীৰে এইভাৱ ভাৱেৰে ব্ৰম হৈছিল বুলি ঐতিহাসিক মানে উল্লেখ কৰি যাওঁ আমি দেখি নেবা আমি কেৱল আলোচক যি মানে কৰি সেই কথা অনুসাৰে কণ কৰনা কৰোঁ কেৱল পৰীক্ষাৰ্থী মানে দেখ এ ব্যতীত বিভিন্ন সূত্র উপখ্যান মান সংগ্রহ করেছেন এবং কবি মানে সংযুক্ত করে মহাভারতের কলেবর বিশাড় রূপ ধারণ করছে অর্থাৎ দেখ এগুড়ি যে কুয়া যে গল্প গল্প নুহে তার মুখ্য কারণটা গল্প কাজম হচ্ছে দেখ না যেতলে পাণ্ডব কৌর মান প্রথম অবস্থায় যুদ্ধটাকে হি বর্ণনা কিন্তু পরবর্তী অবস্থায় সেভাবে জন্ম হলে কী কলকিজা লাগিয়েছে এবং এই যুদ্ধের কণ কম সব ঘটনা হয়ে ধীরে ধীরে সংযোগ কলে এবং সংযোগ করে প্রকৃত অর্থ যেতে বাহি সেতু ইার গ্র বহু বৃদ্ধি তাহি হ'ব ইয়াৰ সাৰাংশ এতিয়া যা যা বিভিন্ন পুৰা মানৰ যে ভগৱান যেতিবা আছিকে এই লীৰাখে কৰি যিহেতু আছে সেই বিভিন্ন কথা বুজাই থাকিব কথা কিয় বৰ্ণনা কৰাত গ্ৰন্থৰে নায়ক নায়ক মানৰ বংশপৰম্পৰা পূৰ্বপুৰুষ তাৰ যোদ্ধা মানৰ বিষয়ে বিশেষ ভাৱে বৰ্ণনা ৰৈছে সোন ধিক ৰ নৈতিক শিক্ষা মাধ্যমেৰে ব্যক্তি মানৰ চৰিত্ৰক সংস্কাৰ আৰু তীৰ্থ ক্ষেত্ৰ বৰ্ণনা ৰখ কণ কণ নাই সব প্ৰকাৰ তৎ ৰী আমি যদি দেখা ধাৰ্মিক তত্ব সবু ৰ এতিয়া বিভিন্ন কণ ৰ কেৱল ৰাজনৈতিক এতিয়া ভৌগোলিক সীমা ৰীৰ্থমানকৰ বৰ্ণনা ৰ বীৰ মহ জীৱনী মই সন্ম তাৰ পূৰ্বজন্ম ই প্ৰত্যেকটি কথাটো সব ৰ जमीक आम मनकर गे आलोचना कराया जरासंध बध जरासंध बध जी केवल जरासंध बधरे जरासंध केन्म होता है तर पिता नाम कौन थी से किसी गोटे यज्ञ कर तपस्या करें मान प्रसंग को संयोजित कर महाभारत ग्रंथर कलवेर कौन होता है ना वृद्धि पाई परवर्ती अवस्था को आम लक्ष्य कर भारत बर्ष उलब्धि होता महाभारत ग्रंथर जो प्राचीन गुड़ी को अनुशील कले जनजावे उत्तर भारत में जीक आम जो मान महाभारत ग्रंथ ଅଥମା ପୋଥି ମିଳିବ ଏବଂ ଦକ୍ଷିଣ ଭାରତରେ ଯେତେଗୁଡ଼ିଏ ପୋଥି ମିଳୁଥିବ ସେଗୁଡ଼ିକର କେତେକ ମୌଳିକ ସାମ୍ୟ ଏବଂ କେତେଗୁଡ଼ିଏ ବୈଷମ୍ୟ ମଧ୍ୟ ରହିଛି ଏହା ବ୍ୟତୀତ ବିଭିନ୍ନ ଆଞ୍ଚଳିକ ଭାଷାରେ ରଚିତ ପୋଥିଗୁଡ଼ିକ ମଧ୍ୟରେ କେତେକ ମଧ୍ୟ ସାମ୍ୟ ବୈଷମ୍ୟ ମଧ୍ୟ ରହିଛି ତ ଉତ୍ତର ଭାରତରେ ପ୍ରସାରିତ ମହାଭାରତ ପୋଥିଗୁଡ଼ିକୁ ଉତ୍ତର ଭାରତରେ ଯେଉଁ ସବୁ ମହାଭାରତ ପ୍ରଚଳିତ ସେମାନେ ନେପାଳୀ ଏବଂ ନେପାଳୀ କାଶ୍ମୀର ମୈଥି ଆଉ ବଙ୍ଗଳା ଓଡ଼ିଆ ଦେବନାଗରୀ ଲିପିରେ ମଧ୍ୟ ପ୍ରକାଶିତ ହୋଇଛି ଏବଂ ଏହି ପୋଥିଗୁଡ଼ିକୁ ଏଇ ଯେଉଁ ମାନେ ଦେଖ ଯେଉଁଟା ଆମର ରହିଲା କ'ଣ ନା ଉତ୍ତର ଭାରତରେ ଯେତିକି

ଅତି କଳ୍ପନାମୂଳକ କାହାଣୀ ମଧ୍ୟ କ'ଣ କରୁଛନ୍ତି ସଂଯୋଜନା କରିଛନ୍ତି ଏବଂ ଅସଙ୍ଗତି ଅପ୍ରାସଙ୍ଗିକ ଉପାନମାନ ରହିଥିବା ବେଳେ ଦକ୍ଷିଣ ଭାରତ ଅଞ୍ଚଳରେ ମିଳୁଥିବା

ତା'ପରେ କିଏ ହେଲେ ନା ଭଣ୍ଡାରକରଙ୍କ ଦ୍ୱାରା ରଚିତ ମହାଭାରତର ତାତ୍ତ୍ୱ ଅନୁଶୀଳନୀ ଭଣ୍ଡାରକର ଜଣେ ଅଛନ୍ତି ସେ ମହାଭାରତର ତାତ୍ତିକ ଅନୁଶୀଳନୀମୂଳକ ଗ୍ରନ୍ଥ ଓରିଏଣ୍ଟାଲ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଏବଂ ପୁନା ଦ୍ୱାରା ପ୍ରକାଶିତ ସେ କରିଥିଲେ ସେଥିରେ ସେ କ'ଣ କରିଥିଲେ ନା ସେଥିରେ ସେ ବିବୃତ୍ତି ଗ୍ରହଣ ବିବୃତ୍ତି ଗ୍ରହଣ ସଂକ୍ଷିପ୍ତକରଣ ସମାନ୍ତରାଳ ଭାବେ ଅନୁବାଦ ଉଦ୍ଧୁତିକରଣ ପ୍ରଭୃତି ସମ୍ପର୍କରେ ତାତ୍ତିକ ପର୍ଯ୍ୟାଲୋଚନା କରିଛନ୍ତି ପୁରାଣକୁ ସେ କ'ଣ କରିଥିଲେ ନା ରିସର୍ଚ୍ଚ କଲେ କେମିତି ନା ବିବୃତ୍ତି ଏବଂ ଗ୍ରହଣ ସଂକ୍ଷିପ୍ତକରଣ ସମାନ୍ତରାଳ ଭାବେ ସେ କ'ଣ କରିଥିଲେ ନା ଆଲୋଚନା କରିଥିଲେ ବିବୃତ୍ତି ଗ୍ରହଣ ସଂକ୍ଷିପ୍ତକରଣ ସମାନ୍ତରାଳ ଅନୁବାଦ ଅନୁବାଦ ସମାନ୍ତରାଳ ଭାବେ ଅନୁବାଦ ଏବଂ ଉଦ୍ଧୁତିକରଣ ଇତ୍ୟାଦି ପର୍ଯ୍ୟାଲୋଚନା ସେ କରିଥିଲେ ତ ସମାନ୍ତରାଳ ଭାବେ ସେହିଭଳି ଅନୁବାଦ କରାଯାଇଛି ତା'ପରେ ପରବର୍ତ୍ତୀ ଅବସ୍ଥାକୁ ଦେଖିବା ମହାଭାରତ ଗ୍ରନ୍ଥ ରଚନାର ପରମ୍ପରା ସମ୍ପର୍କରେ ପୂର୍ବରୁ ଗବେଷକମାନେ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏହା ପୂର୍ବରୁ ବହୁତ ଗବେଷକ ଆଲୋଚନା କରିଛନ୍ତି ମହାଭାରତ ଗ୍ରନ୍ଥ ସମଗ୍ର ଭାରତବର୍ଷରେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରସାର ଲାଭ ମଧ୍ୟ କରିନଥିଲା ସେ ସମୟରେ ପ୍ରସାର ବହୁତ ପୁରୁଣା ସମୟର କଥା ତ ମହାଭାରତର ବିଭିନ୍ନ ଚରିତ୍ର ଚିତ୍ରଣ ସମ୍ପର୍କରେ ଆମେ ଯଦି ଅନୁଧ୍ୟାନ କରନ୍ତି ତେବେ ଆମେ ଜାଣିବାକୁ ପାଇବା ଯେ ଏହି ଗ୍ରନ୍ଥ ଦୁଇ ପ୍ରକାର ଚରିତ୍ର ବିଷୟରେ ଗବେଷକମାନେ ଆଲୋକପାତ କରିଥାନ୍ତି ଗୋଟିଏ ହେଉଛି ଐତିହାସିକ ଚରିତ୍ର ଅନ୍ୟଟି ହେଉଛି ପ୍ରତୀକାତ୍ମକ ଚରିତ୍ର କିଭଳି ଭାବେ ଦେଖ ସମଗ୍ର ଗ୍ରନ୍ଥଟି ଜନ୍ମଜୟଙ୍କର ପ୍ରଶ୍ନ ଓ ବ୍ୟାସଦେବଙ୍କର ଉତ୍ତର ପ୍ରଦାନ ଛଳରେ ଲେଖାଯାଇଛି କ'ଣ ହେଇଛି ନା ସମଗ୍ର ଯଦି ଆମେ ଦେଖାନ୍ତି ତ କ'ଣ କରୁଛନ୍ତି ନା ଜନ୍ମଜୟ ପ୍ରଶ୍ନ ପଚାରିଛନ୍ତି ଏବଂ ବେଦବାସ ଉତ୍ତର ପ୍ରଦାନ ମଧ୍ୟ କରିଛନ୍ତି ଭାରତବର୍ଷରେ ଅସାଧାରଣ ଚରିତ୍ର ଯେଉଁମାନେ ଅନ୍ୟାୟ ପାପ କାର୍ଯ୍ୟ କରିଛନ୍ତି ସେମାନଙ୍କ ଅନ୍ୟାୟର କୁପରିଣାମ ବିଷୟରେ ବର୍ଣ୍ଣନା କରିଦିଆଇଛି ଅନେକ ଗୁଡ଼ିଏ ଚରିତ୍ର ଐତିହାସିକ ଚରିତ୍ର ଭାବରେ ପ୍ରମାଣ ମଧ୍ୟ କରିବା ପାଇଁ ଗବେଷକମାନେ ଉଦ୍ୟମ କରିଛନ୍ତି କେତେକୁ କୁହନ୍ତି ମହାଭାରତର ଐତିହାସିକ ଚରିତ୍ର ଯେମିତିକି କ'ଣ ନା ବ୍ୟାସଦେବଙ୍କୁ କିଏ ଜନ୍ମ ଯାଇକି ପଚାରୁଛନ୍ତି ବ୍ୟାସଦେବ କହୁଛନ୍ତି ଏବଂ ଏଥିରେ ଧରିଛି କ'ଣ ନା ଯେଉଁମାନେ ଭାରତବର୍ଷରେ କିଛି ଅସାଧାରଣ ଚରିତ୍ର ଯେଉଁମାନେ କିଛି ଅନ୍ୟାୟ କରୁଥିଲେ ପାପ କାର୍ଯ୍ୟ କରୁଥିଲେ ଯେଉଁମାନେ ପାପ ଅର୍ଜନ କରୁଥିଲେ ଯେଉଁମାନେ ଦୁଷ୍ଟ ଥିଲେ ସେଭଳି କିଭଳି ଭାବରେ ନିଜର କର୍ମଫଳକୁ ପାଇଛନ୍ତି ବା କିଭଳି ଭାବେ ସେ ପାପୀମାନଙ୍କୁ दण्ड मिजे ता अति सुन्दर भावर महाभारत वर्ण अझै यहाँको केतिहासिक सबै चेष्टा चरित्र गुड़ी को कि भावना कन करिए ना ऐतिहासिक चरित्रा एटा प्रमाण गरेको चेष्टा गरिपर्न्तपारी नै त बन्धु कन्वर्ती अवस्था आम देखि महाभारत ग्रन्थर अन्य दिग से दिग गुडिक विषय आउँछ आलोचना देख ତ ଶୈଳୀତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରନ୍ତି ମହାଭାରତ ଗ୍ରନ୍ଥ କେବଳ ଇତିହାସ ଆଖ୍ୟାନ ଏବଂ ଏକ ପୁରାଣ ନୁହେଁ ଏହା ପରନ୍ତୁ ଏହା ଏକ କାବ୍ୟ ଏବଂ ମହାକାବ୍ୟ ଆଖ୍ୟା ମଧ୍ୟ ପ୍ରଦାନ କରାଯାଇଛି ଏହା ବ୍ୟତୀତ ଏହି ବିଶାଳ ଗ୍ରନ୍ଥରେ ଭାରତବର୍ଷର ଧର୍ମଶାସ୍ତ୍ର ରହିଛି କାମଶାସ୍ତ୍ର ରହିଛି ନୀତିଶାସ୍ତ୍ର ରହିଛି ମୋକ୍ଷଶାସ୍ତ୍ର ରହିଛି ସବୁ କଥାରେ ଏଥିରେ ବିଶଦ ବର୍ଣ୍ଣନା ମଧ୍ୟ ରହିଛି ଆମେ ଯଦି ଦେଖନ୍ତି ଏଥିରେ ଅନେକ ଆଖ୍ୟାନ ରହିଛି ଇତିହାସ ରହିଛି ପୁରାଣ ପୁରାଣ ମହାଭାରତ ରଚନା ପରମ୍ପରାରେ ପ୍ରାୟ ସର୍ବ ପର୍ଯ୍ୟାୟ ବାଚି ମଧ୍ୟ ରହିଛି ଏଥିସହିତ ଗ୍ରନ୍ଥ ମଧ୍ୟରେ ବର୍ଣ୍ଣିତ ରହିଛି କ'ଣ ପ୍ରାଚୀନ କାହାଣୀ ରହିଛି ବିଭିନ୍ନ କିମ୍ବଦନ୍ତୀ ରହିଛି ବିଭିନ୍ନ ଘଟଣା ପ୍ରସଙ୍ଗ ରହିଛି ଗାଥା କାହାଣୀ ରହିଛି ପ୍ରଭୃତି ଆଞ୍ଚଳିକ ବିଭିନ୍ନ ବିଭିନ୍ନତା ଥିବା ଦେଖାଯାଏ ଅର୍ଥାତ୍ ଏଇ ଯେଉଁ ପୁରାଣଟି ରହିଛି ଏଇ ପୁରାଣରେ କ'ଣ ରହିଛି ଇତିହାସ କିମ୍ବଦନ୍ତୀ ପୁରାଣ କିମ୍ବ ଯେତେ ଯାହା ରହିଲା ସବୁକିଛି ରାଜନୀତି ଅର୍ଥନୀତି ଚାଲି ଚଳଣି ଖାଦ୍ୟ ପାନୀୟ ଭାରତୀୟ ମାନେ ସବୁକିଛି ଭାରତର ଏହା ଭିତରେ ବର୍ଣ୍ଣିତ ହୋଇ ରହିଛି କେଉଁଠି ମହାଭାରତ ଏହି ପୁରାଣ କେବଳ କିମ୍ବଦନ୍ତୀ ଓ ଲୋକକଥା ଗାତାଗତିକା ଗାଥାଗୁଡ଼ିକ ଭିତରେ ଥିବା ସୃଷ୍ଟି ତତ୍ଵ 哇！ ମହାଜାଗତିକ ତତ୍ତ୍ଵର ସୂଚନା ମଧ୍ୟ ଏଥିରେ ରହିଛି ପରବର୍ତ୍ତୀ ସମୟରେ ପୁରାଣ ଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ହିନ୍ଦୁବର୍ଗର ଲୋକମାନଙ୍କର ବିଶ୍ୱାସ ଓ ଜୀବନ ଗାଥା ଭାବେ ପରିଚିତ ଲାଭ ମଧ୍ୟ କରିଛି ଏହା ବ୍ୟତୀତ ମହାଭାରତର ଗ୍ରନ୍ଥର ବହିର୍ଭୂତ ଅନେକ ଆଖ୍ୟାନ ରହିଛି ଅନେକ ବାହାର ଆଖ୍ୟାନ ରହିଛି ଏବଂ ଉପଖ୍ୟାନ ମଧ୍ୟ ରହିଛି ଆଖ୍ୟାନ ଉପଖ୍ୟାନ ଯେମିତି ଶକୁନ୍ତଳା ରହିଛନ୍ତି ନଳ ରହିଛନ୍ତି ଦମୟନ୍ତୀ ରହିଛନ୍ତି ରାମ ରହିଛନ୍ତି ସାବିତ୍ରୀ ରହିଛନ୍ତି ଚ୍ୟାବନ ରହିଛନ୍ତି ପ୍ରଭୃତିଙ୍କ ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି ମହାଭାରତ ଗ୍ରନ୍ଥରେ ତ ପୁରାଣ ଦୃଷ୍ଟିରୁ ମହାଭାରତ ଗ୍ରନ୍ଥରେ କିଏ କିଏ ରହିଛନ୍ତି ଶିବ ରହିଛନ୍ତି ବିଷ୍ଣୁ ରହିଛନ୍ତି ଆହୁରି ସୂର୍ଯ୍ୟ ରହିଛନ୍ତି ମନ ଅନ୍ତର ରହିଛନ୍ତି ଶକ୍ତି ମଧ୍ୟ ରହିଛନ୍ତି ପ୍ରଭୃତିଙ୍କୁ ଆଧାର କରି ଅନେକ କାହାଣୀର ଗ୍ରନ୍ଥ ମଧ୍ୟ ବର୍ଣ୍ଣନା କରାଯାଇଅଛି ତ ମହାଭାରତରେ ନାୟକ ଏବଂ କେତେକ ସ୍ଥାନରେ ବର୍ଣ୍ଣନା ଦୃଷ୍ଟିରେ ଦେଖିଲେ ମଧ୍ୟ ଭାରତବର୍ଷରେ କାବ୍ୟ ପରମ୍ପରାର ପ୍ରଭାବ ଏଥିରେ ପ୍ରତିଫଳିତ ହୋଇଥାଏ ତେଣୁ ମହାଭାରତର ମହାଭାରତର ଗ୍ରନ୍ଥକୁ ମହାକାବ୍ୟ ମଧ୍ୟ କୁହାଯାଏ ମହାଭାରତ ଗ୍ରନ୍ଥରେ ধর্ম ভাবনা অতি ব্যাপক দৃষ্টির আমি দেখে মহাভারত গ্রন্থের কিন্তু না ধর্ম ভাবনা অতি ব্যাপক দৃষ্টির প্রতিফলিত হয়ে যায় রাজধর্ম দ্বারা সমাজ নীতিমার্গে পরিচালিত করা আপদ আপদ ধর্ম দ্বারা বিপদ সময় কেউ প্রকার নিষ্পতি কার কাজ করা উচিত সহ মক্ষ ধর্ম অর্থাৎ পুনর্জন্মের মুক্তি বিষয়ে দেখ। মহাভারত যে গ্রন্থ রয়েছে ইয়ে অতি ব্যাপক দৃষ্টি রাতফলিত হয়েছে রাজধর্ম সমাজ নীতিমার্গের পরিচালিত করতে কেমতি আপদরে আপদ ধর্ম এবং দ্বারা বিপদ সময়ের কেউ কেউ প্রকার নিষ্পতি কার কাজ করবার উচিত তাকে এতে কুয়া যাচ্ছে পুঁ মোক্ষ কিভাবে জনে মানুষ জন্ম হয়ে পাব সে বিষয়ের মধ্যে বর্ণনা রয়েছে এ জীবনর সর্বোচ্চ লক্ষ্য তাকে বর্ণনা করাছি আমি যদি দেখিয়া মোক্ষশাস্ত্রসন্মত জীবনর যেপর ভাবে সার্থকতা রয়েছে প্রতী মার্গদর্শন সম্পর্কের সেইভাবে ভাবে কোম মহাভ্রত সম্পূর্ণ ভাবে বর্ণনা করা যাইতীত মহাভ্রত আমার কম রয়েছে না রাজা মান কর্তব্য রয়েছে ପ୍ରଜାମାନଙ୍କର ଧର୍ମ ରହିଛି ମନ୍ତ୍ରୀମାନେ ମନ୍ତ୍ରୀ ପରିଷଦ ରହିଛି ପ୍ରଶାସନିକ ବିଭାଗ ରହିଛି କର ବିଭାଗ ରହିଛି ଅର୍ଥ ବିଭାଗ ରହିଛି ସୁରକ୍ଷା ପରିଷଦ ରହିଛି ବୈଦେଶିକ ନୀତି ସହିତ ଭକ୍ତି କର୍ମ ଜ୍ଞାନ ସଂଖ୍ୟା ଯୋଗ ବେଦାନ୍ତ ବୈଦେଶିକ ଧର୍ମ ଶୈବ ଧର୍ମ ଏବଂ ଶାକ୍ତଧର୍ମ ପ୍ରଭୃତି ତତ୍ତ୍ୱ ଦର୍ଶନ ମଧ୍ୟ ମହାଭାରତରେ ବର୍ଣ୍ଣିତ ରହିଛି ତ ମହାଭାରତ ଭାରତୀୟମାନଙ୍କ ସାଂସ୍କୃତିକ ଜୀବନର ପୁନର୍ଗଠନ କ୍ଷେତ୍ରରେ ସହାୟକ ହୋଇଥାଏ ଏବଂ କବି ଲେଖକ ନାଟ୍ୟକାର କଳାକାରଙ୍କୁ ମହାଭାରତ ଗ୍ରନ୍ଥ ବହୁ ଭାବରେ ପ୍ରେରଣା ମଧ୍ୟ ଯୋଗାଇଛି ତ ବେଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିଲା କିନ୍ତୁ ନାରୀ ଓ ଶୂଦ୍ରମାନଙ୍କ ପାଇଁ ବେଦ ନିଷିଦ୍ଧ ରହିଥିଲା ବେଦ ସମସ୍ତଙ୍କୁ ଏଲାଓ କରେ କିନ୍ତୁ ନାରୀ ଓ ଶୂଦ୍ରମାନଙ୍କୁ କ'ଣ ଥିଲା ଏଲାଓ ନଥିଲା କିନ୍ତୁ ଭାରତୀୟମାନଙ୍କର ପଞ୍ଚମ ବେଦ ମହାଭାରତ ଗ୍ରନ୍ଥ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା ଏହା ମହାଭାରତର ଭାରତ ତତ୍ଵ ବା ମହତ୍ଵ ସହଜରେ ଅନୁମୟ କରାଯାଇପାରେ ତେଣୁ ଏହି কম হয়েছে না এই যে আমি দেখুছেন কোণ বা এই মহাভারত গ্রন্থের তেমন স্বাভাবিকভাবে এ বৃহৎ হওয়ার কুড়ি চমৎকার ঘটনা নুহে তো বন্ধুকটি এত এবং পুনর্ আমি পুঁথে আউথে আর এই ঠার